ତ ହ୍ୟାଲୋ ସାଙ୍ଗମାନେ କେନ୍ତା ଅଛ ସବୁ, ମୋର ନାଁ ବିନୟ ଆଉ ଆପଣମାନେ ଦେଖୁଛନ୍ ଏସଏନଜି ବିନୟ ୟୁଟ୍ୟୁବ ଚ୍ୟାନେଲ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଆଉ ଏଣ୍ଟରଟେନିଂ ହେବାକେ ଯାଉଛେ। ଆଜି ମୁଇଁ ଯାଇଥିଲି ଆମର ଆଇଟିଆଇ ନିକେ, ଆମର ଆଇଟିଆଇ ବିଶ୍ୱକର୍ମା ପୂଜା ହଉଥିଲା। ତ ବିଶ୍ୱକର୍ମା ପୂଜା 17 ତାରିଖ ହେଲା ଆଉ ଆଜି ଇଣ୍ଟରଭ୍ୟୁଟା ମୁଇଁ 26 ସେପ୍ଟେମ୍ବର 2022 ଆଜି ସୁଟ୍ କରୁଛେ। କାଣା ପୂଜା ହଉଥିଲା, କେନ୍ତା ଡେକୋରେସନ୍ କରିଛନ୍ ସବୁ ଭିଡ଼ିଓରେ ଅଛେ। ତାପରେ ପୂଜାରେ ତାର ଆର ଦିନ କାଣା ହେଲା, ପୁରା ପ୍ରୋଗ୍ରାମ କାଣା ହେଇଛେ, ତାପରେ ବିସର୍ଜନ ଦିନର ବି କେନ୍ତା ହେଲା ସବୁ ସବୁ ଭିଡ଼ିଓ ରହିଛି ଫ୍ରେଣ୍ଡସ, ଲାଷ୍ଟ ତକ ଦେଖବ। ତ ବିନା ଦେର କରିକି ଭିଡ଼ିଓ କେ ଚଲ ଷ୍ଟାର୍ଟ କରମା। ତ ଫ୍ରେଣ୍ଡସ, ଏଇଟା ସେ ଜାଗା ହେ ଯେନ୍ ଜାଗା ନାକି ମୁଇଁ ପ୍ରାୟ ଭିଡ଼ିଓର ଇଣ୍ଟ୍ରୋ ବନାସି। ତ ଏଇଟା ଟୁଡ଼ା ଲଗାର ଜଷ୍ଟ ଆଗ ଦିଅ ଯେ ହେଇ ଟୁଡ଼ା ଲଗା ନହେ ଇନୁ ସେ ଆମର ବଡ଼ଗାଁ ଏଇଠି ଏଇଟା ପଡ଼ିଯିବା 7 କିଲୋମିଟର। ତ ସିଧା ଯେଉଁ ଆଗକେ ଫ୍ରେଣ୍ଡସ ଆମେ ଆଇଟିଆଇର 2 ନମ୍ବର ଗେଟ୍ ବାଟେ ପଳେଇ ଆସିଲା। ଏଇଟା ଦେଖି ପାରୁଥିବ ଆଉ ଖରା ଯେନ୍ ହିସାବରେ ଦେଉଛେ ଯେ କାଇଁ କହିବ, 10 ମିନିଟ୍ ଠିଆ ହେଇଦେଲେ ସିଧା ମୁଡ଼ ଛାପକେ ଦେବ। ତ ଆଇଟିଆଇରୁ ଆମେ ଭିତର ଦେଇ ପଳେଇ ଆସିଲା, ସିଧା ଯେନ୍ ଅଛେ ତା ଆଗରେ ହଷ୍ଟେଲ ଅଛେ ଆଉ ତାର ସାଇଡ଼୍ ଆଡ଼େ ପୂଜା ହେଉଛେ। ଆଉ ଯେନ୍ ଲାଇଟ୍ ଗୁଡ଼ା ଲାଗିଛେ ସେଟା ତ ରାତି ଦିଶବା, କେନ୍ ଦିନ ବେଲା ନି ଜଲାବାର। ତ ଚଲ ରାତିର ଭିୟୁ ବି କିଛି ଦେଖିନୁ। ଏଇଟା ଆମର ଇଲେକ୍ଟ୍ରିସିଆନ ଟ୍ରେଡ୍ ର ପ୍ରସାଦ ହେ, ଦେଖି ପାରୁଥିବ ପୂଜା କରଲେ ସରିଗଲା, ପ୍ରସାଦ ଖାଇକରି ଭାଗୁଛୁ ଚଲାଉଛୁ। ତ ଇନେ ଦେଖିପାରୁଥିବ ଏଇ ଗାଡ଼ି ନେ ଆମର ବ୍ଲଡ଼ ଡୋନେସନ୍ କରୁଛନ୍, ତ ଯାହାର ଇଚ୍ଛା ଇନେ ଆସିକିରି ଡୋନେଟ୍ କରୁଛନ୍ ବ୍ଲଡ଼। ଆଉ ଆଜି ଆମର ବିଶ୍ୱକର୍ମା ପୂଜାରେ ଚିଫ୍ ଗେଷ୍ଟ ଭାବେ ଆସିଛନ୍ ବିଜେପିର 2ଟା ନେତା, ଜଣେ ହେଉଛନ୍ ଭବାନୀ ଶଙ୍କର ଭୋଇ, ଆଉ ଗୋଟେ ବି ହେଉଛନ୍ ବିଜେପିର ଗୋଟେ ବରିଷ୍ଠ ନେତା ଶ୍ରୀଯୁକ୍ତ ଜୋଏଲ ଓରାମ। ତ ରାତିର ପ୍ରୋଗ୍ରାମ ସବୁ ସରିଗଲା, ଏଖେନ୍ ଲାଷ୍ଟ ଦିନ ସିଧା ବିସର୍ଜନ କେ ପଳେଇ ଆସୁ।
नेक्स्ट वीडियो के इने लास्ट करमा तो वीडियो केना लागला कमेंट करके बताबो आउ नेक्स्ट वीडियो केन टॉपिक रे हबा जे सेटा भी बताबो।